ବର୍ତ୍ତମାନର ସୂଚନା ଅନୁସାରେ ଦହିବରା ଖାଇ 30ରୁ ଊର୍ଦ୍ଧ୍ୱ ଗୁରୁତର। କ'ଣ ରହିଛି ସୂଚନା ଜାଣିବା ଆଗରୁ ଆମ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। କଟକ ଜିଲ୍ଲା ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 30ରୁ ଊର୍ଦ୍ଧ୍ୱ ମହିଳା, ଶିଶୁ ଓ ପୁରୁଷ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ସୂଚନା ଅନୁଯାୟୀ ଆଜି ସକାଳେ ନରସିଂହପୁର ବ୍ଲକ ନୂଆପଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମରେ ଜଣେ ଦହିବରା ବିକାଳି ଦହିବରା ବିକ୍ରି କରିଥିଲା। ସେହି ଦହିବରା ବିକାଳିଠାରୁ ଯେଉଁମାନେ ଦହିବରା ଖାଇଛନ୍ତି ସେମାନଙ୍କ ମଧ୍ୟରୁ କିଛି ବ୍ୟକ୍ତିଙ୍କର ଦେହ ଅସୁସ୍ଥ ଲାଗିବାରୁ ସେମାନେ ନରସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସିଥିଲେ। ସେମାନେ ସେଠାରେ ପହଞ୍ଚିବା ପରେ ଅନ୍ୟ ସମସ୍ତ ଗୁରୁତର ମଧ୍ୟ ସେଠାରେ ପହଞ୍ଚିଥିଲେ। ଡାକ୍ତର ସେମାନେ କ'ଣ ଖାଇଛନ୍ତି ବୋଲି ପଚାରିବାରୁ ସମସ୍ତେ ଦହିବରା ଖାଇଛନ୍ତି ବୋଲି କହିଥିଲେ। ତେଣୁ ଦହିବରା ଖାଇ ସମସ୍ତେ ଗୁରୁତର ହୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଅନୁମାନ କରାଯାଉଛି। କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷ କିଶୋର ଚନ୍ଦ୍ର ମିଶ୍ର ଡାକ୍ତରଖାନାରେ ପହଞ୍ଚି ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ।